ବିଲକୁ ଗଲି ତ କାଦୁଅରେ ଫସିଲି ଆଉ ଘରେ ଆସିକି ସାପକୁ ଦେଖିଲି। ଆଜି ମୁଁ ଆସି ପହଞ୍ଚି ଗଲି ମୋ ସାଙ୍ଗ ଘର ବିଲରେ, କାରଣ ତାଙ୍କର ଏ ବିଲଟା ଆଜି ହଳ ହବ। ଆଉ ମୁଁ ତ ବିଲକୁ ପ୍ରଥମ ଥର ଆସିଥିଲି, ସେଥିପାଇଁ ଭୁଲରେ ଚପଲ ପିନ୍ଧିକି ପଳେଇ ଆସିଥିଲି। ଆଉ ତାପରେ କଣ ହବ, ମୋ ଗୋଡ ଅବସ୍ଥା ଯାହା ହେଲା ଆଉ ମୋ ଚପଲ ପୁରା କାଦୁଅ ହେଇଗଲା। ଯାହା ହଉ ଏଠି ଗୋଟେ ଜାଗାରେ ପାଣି ଥିଲା, ନହେଲେ ଏମିତି କାଦୁଅ ଗୋଡରେ ହିଁ ଘରକୁ ଯିବାକୁ ପଡିଥାନ୍ତା। ତ ପ୍ରଥମେ ମୁଁ ଚପଲ ଆଉ ଗୋଡକୁ ଭଲରେ ସଫା କଲି, ତାପରେ ବିଲରୁ ବାହାରିଲି। କିନ୍ତୁ ବିଲରୁ ବାହାରିଲା ବେଳେ ମୁଁ ଚପଲଟାକୁ ହାତରେ ଧରିଦେଲି, କାରଣ ଥରେ ଫସି ଯାଇଛି, ଆଉ ଦ୍ୱିତୀୟ ଥର ଫସିବାକୁ ଇଚ୍ଛା ହିଁ ନାହିଁ। ଆଉ ଚପଲଟା ସିନା କାଦୁଅ ହବାରୁ ବଞ୍ଚିଗଲା, କିନ୍ତୁ ମୋ ଗୋଡଟା ପୁରା କାଦୁଅ ହେଇଯାଇଥିଲା। ସେଥିପାଇଁ ଆମେ ପ୍ରଥମେ ମୋ ସାଙ୍ଗର ମୋର ଆସି ଗୋଟେ ପୋଖରୀରେ ଗୋଡ ହାତ ସବୁ ଧୋଇଲୁ। ଆଉ ଏଠି ପୋଖରୀ କୂଳରେ ମା ତାରିଣୀଙ୍କର ଗୋଟେ ଛୋଟ ମନ୍ଦିର ଥିଲା, ସେଠି ଦର୍ଶନ ସାରିକି ବାହାରିଲୁ ଘରକୁ। ଆଉ ମୁଁ ଘରେ ଆସିକି ଦେଖିଲି ତ ଗୋଟେ ସାପ ମୋ ସାଇକେଲ ସିଟରେ ଥିଲା। ଆଉ ମୁଁ ଯେମିତି ସେ ସାପଟାକୁ ଧରିଲି, ସାଙ୍ଗେ ସାଙ୍ଗେ ସେ ରଙ୍ଗ ଚେଞ୍ଜ କରିଦେଲା। ଭାଇ ଏଟା ଏଣ୍ଡୁଅଟା ନା କଣ? ଆରେ ଭାଇ ସରି ଏଇଟା ସାପ ନୁହଁ କି ଏଣ୍ଡୁଅ ନୁହଁ, ଏଇଟା ଆକ୍ଚୁଆଲି ମୋ ଚାର୍ଜରର କେବୁଲଟା, ଆଉ ଏଇଟା ମୁଁ ଏରେ ତିଆରି କରିଥିଲି।